ସେ ପିନାକୀ ମିଶ୍ର ଖ୍ରୀଷ୍ଟିଆନ ନୁହନ୍ତି ତ? ପିନାକୀ ମିଶ୍ର କୁହନ୍ତୁ ସେ ଓଡ଼ିଆ ମାନେ ହିନ୍ଦୁ ସନାତନ ଧର୍ମର ନା ସେ ଖ୍ରୀଷ୍ଟିଆନ? ହେଲେ ଆମେ ତାଙ୍କୁ ଏମ୍ପି କରି ପଠେଇବାଟା ଆମର ପ୍ରଥମ ଭୁଲ। ଶ୍ରୀମନ୍ଦିର ପ୍ରତି ଆକୃଷ୍ଟ ହେଉନି ପିନାକୀ ମିଶ୍ରଙ୍କୁ, କିନ୍ତୁ ଭାଟିକାନ ସିଟିରେ ବର୍ତ୍ତମାନ ପରିଣତ କରିବାକୁ ରାଜ୍ୟ ସରକାରଙ୍କ ଭିଜନ ବୋଲି କହିଲେଣି। ପିନାକୀ ମିଶ୍ରଙ୍କର ଏଇଟା ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ, କାହିଁକିନା ପିନାକୀ ବାବୁ ହେଉଛନ୍ତି ପୁରୀର ଏମ୍ପି। ପୁରୀର ଯେଉଁ ସ୍ୱତନ୍ତ୍ର ପରିବେଶ ଅଛି, ଯାହା ପ୍ରାଚୀନତମ ପରିବେଶ, ଯେଉଁ ପରିବେଶ ପ୍ରକୃତିର ଦାନ, ଯେଉଁଠି ବିଷ୍ଣୁ ବିଦ୍ୟମାନ, ତାକୁ ଯଦି ବର୍ତ୍ତମାନ ପିନାକୀ ମିଶ୍ର ଦେଖାଯାଉନି, ତାଙ୍କ ଭାଟିଙ୍ଗା ସିଟ୍ଟା ଦେଖାଯାଉଛି, ତାହେଲେ ଆମେ ତାଙ୍କୁ ଏମ୍ପି କରି ପଠେଇବାଟା ଆମର ପ୍ରଥମ ଭୁଲ। ତେଣୁ ଆଜି ପୁରୀ କନ୍ଷ୍ଟିଚୁଏନ୍ସିର ଲୋକ, ସାରା ଓଡ଼ିଶାର ଲୋକ, ସମସ୍ତ ଜଗନ୍ନାଥ ପ୍ରେମୀ ବିଚାର କରନ୍ତୁ ଯେ ପିନାକୀ ମିଶ୍ର ଯେଉଁ କଥା କହୁଛନ୍ତି ଆଜି, ଯେ ବର୍ତ୍ତମାନ ପୁରୀକି ଭାଟିକାନ ସିଟି କରି ଦିଆଯିବ, ସେ ପୁରୀର ସେ ଓଡ଼ିଆ ନା ଖ୍ରୀଷ୍ଟିଆନ? ଆମେ ବର୍ତ୍ତମାନ ବିଚାର କରିବୁ ଯେ ପିନାକୀ ମିଶ୍ର ଖ୍ରୀଷ୍ଟିଆନ ନୁହନ୍ତି ତ? ତେଣୁ ପିନାକୀ ମିଶ୍ର ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି। ଖାଲି ସେତିକି ନୁହେଁ, ଆଜି ପିନାକୀ ମିଶ୍ର ପୁରୀ ସହରବାସୀଙ୍କ ସହିତ ଖେଳିଛନ୍ତି, ପୁରୀର ଜୀବନ ଜୀବିକା ସହିତ ଖେଳିଛନ୍ତି। ଭାରତବର୍ଷର ସନାତନ ଧର୍ମର ଏଇ ଯେଉଁ ମୂଳପିଣ୍ଡ, ୟା ଉପରେ ଗୋଟେ ପ୍ରକାର ଆକ୍ରମଣ ସେ ବର୍ତ୍ତମାନ କରୁଛନ୍ତି ନା ଭାଟିକାନ ସିଟି ଏଇଟା ହବ। ତେଣୁ ପ୍ରଥମେ ପିନାକୀ ମିଶ୍ର କୁହନ୍ତୁ ସେ ଓଡ଼ିଆ ମାନେ ହିନ୍ଦୁ ସନାତନ ଧର୍ମର ନା ସେ ଖ୍ରୀଷ୍ଟିଆନ, କାହିଁକିନା ଭାଟିକାନ ସିଟି ଏଇଟା ହେଇପାରିବ ନାହିଁ।